କାର୍ତ୍ତିକ ମାସ ଏକ ପବିତ୍ର ମାସ। ତାର ଶେଷ 5 ଦିନ ପଞ୍ଚୁକ କୁହାଯାଏ, ଆଉ ତାର ଲାଷ୍ଟ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ଶେଷ ଦିନରେ ଆମେ ବାହାରି ଯାଇଥିଲୁ ସକାଳୁ ସକାଳୁ ଡଙ୍ଗା ଭସେଇବା ପାଇଁ। ଆ କା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର ଦିନକ ଧର୍ମ ମୋର। ଗୋଟିଏ ଦିନର ଧର୍ମ ସାଉଁଟିବା ପାଇଁ ଆମେ ଧର୍ମଦାଣ୍ଡରେ ଆଗେଇ ଯାଇଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ରଙ୍ଗୋଲି ମୂର୍ଜରେ ମୁଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ରଙ୍ଗୋଲି ପକାଇଛି। କେମିତି ଲାଗୁଛି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଓ ମା ବୃନ୍ଦାବତୀ ଆମକୁ ସବୁବେଳେ ପାଇଁ ଆମ ଘର ଆଗରେ ଆମକୁ ଜଗି ରଖିଥାନ୍ତି, ସବୁ ବିପଦରୁ ଆମକୁ ରକ୍ଷା କରନ୍ତି ବୃନ୍ଦାବତୀ ମା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂରତିକୁ ଡଙ୍ଗାରେ ବସାଇ କେତେ ସୁନ୍ଦର ଭାବରେ ମୁଁ ଆଙ୍କି ଦେଇଛି। ତାପରେ ଆମେ ବାହାରି ଯାଇଥିଲୁ ଏକ ସୁନ୍ଦର ଜାଗାକୁ ବୁଲିବା ପାଇଁ। ଆସନ୍ତୁ ଆଗକୁ ଯାଇକି ଦେଖିବା ଆମେ କେଉଁ ଜାଗାକୁ ଯାଇଥିଲୁ ବୁଲିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ବଣ ଜଙ୍ଗଲର ଗଛ ଲତା, ପାହାଡ଼ ପର୍ବତ କେତେକ ସବୁ ପଛକୁ ଦେଇ ଆଗେଇ ଚାଲିଥିଲା ଆମ କାର୍ତ୍ତିକ ମାସର ଧର୍ମ ମାସରେ ଏକ ଜାଗାକୁ। ଆସନ୍ତୁ ଦେଖିବା କେତେ ସୁନ୍ଦର ଜାଗା, ପାହାଡ଼ର ଏକ ବହୁତ ସୁନ୍ଦର ଜାଗା, ଆମ ଯାଜପୁରର ଗୋଟେ ସୁନ୍ଦର ଜାଗା। ଦେଖନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ଏଇ ସୁନ୍ଦର ଜାଗା। ପ୍ରଥମ ଥର ପାଇଁ ଏ ଜାଗାକୁ ଆସିକି ଜାଗା ପୁରା ଆମର ମନ ପୁରା ମୋହି ନେଇଥିଲା। ଦେଖନ୍ତୁ ଆମର ଆସିକି ପହଞ୍ଚି ଯାଇଥିଲୁ ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ଗୁମ୍ଫା ଆପଣ କେବେ ଆସିଛନ୍ତି କି ନାହିଁ ନିଶ୍ଚିତ ଭାବରେ ଜଣାଇବେ। ମହାପୁରୁଷ ଅରକ୍ଷିତ ଦାସଙ୍କର ଏହା ପୀଠସ୍ଥଳୀ। ଏଠି ଫେମସ୍ ହେଉଛି ବର୍ଷକ 12 ମାସ ଏକ ପୋଡ଼ପିଠା ମିଳିଥାଏ। ପୋଡ଼ପିଠା ମଧ୍ୟ ଆମେ ଖାଇଲୁ, ବହୁତ ସୁନ୍ଦର ଥିଲା। ଏ ମନ୍ଦିର ବି ବହୁତ ସୁନ୍ଦର, ମନମୋହକର। ଦେଖନ୍ତୁ ଆମେ ସୁନ୍ଦର ସୁନ୍ଦର ଜାଗା ସବୁ କେତେ ବୁଲିକିରି ଆଜି କାର୍ତ୍ତିକ ମାସରେ ବହୁତ ବୁଲାବୁଲି କରି ଶେଷ ଦିନକୁ ବହୁତ ଭଲ ଭାବରେ କାଟିଥିଲୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏହା ଏକ ଯାଜପୁରର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଏହି ସ୍ଥାନରେ ପୋଡ଼ପିଠା ହେଉଛି ଫେମସ୍। ଆପଣ କେବେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ପୋଡ଼ପିଠା ଏଠିକାର ନିଶ୍ଚିତ ଭାବରେ ଟେଷ୍ଟ କରନ୍ତୁ। ବହୁତ ସୁନ୍ଦର ଜାଗା। ଓଳାଶୁଣୀ ଗୁମ୍ଫା ନାଁ ଶୁଣିକି ତ ଆମକୁ ଲାଗୁଥିଲା ଏକ ଗୁମ୍ଫାଟେ ପରି ହେଇଥିବ, କିନ୍ତୁ ଏଠିକି ଆସିଲା ପରେ ଆମେ ଜାଣିପାଇଲୁ ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଜାଗା ଆମେ ଆଗରୁ କେବେ ଦେଖିନଥିଲୁ। ଭଗବାନଙ୍କର ମଧ୍ୟ ଦର୍ଶନ କଲୁ, ପୋଡ଼ପିଠା ଭୋଗ ଖାଇ ଏଠାରେ ପ୍ରସାଦ ମଧ୍ୟ ସେବନ କଲୁ। ତାପରେ ବୁଲାବୁଲି କରି ବହୁତ ସାରା ଏନ୍ଜୟମେଣ୍ଟ କରି ତାପରେ ଆମେ ଫେରିଥିଲୁ। ଦେଖନ୍ତୁ ଏଇଠି ଗୋଟେ ସୁନ୍ଦର ଆହୁରି ଗୋଟେ ଜାଗା ହେଉଛି, ଏଠି ନବଗ୍ରହର ମନ୍ଦିର ଥିଲା ଆଉ ଏଠି ଗୋଟେ ସୁନ୍ଦର ଜଗନ୍ନାଥ ମୂର୍ତ୍ତି ମଧ୍ୟ ଥିଲା। ତାକୁ ଦେଖି ମନ ପୁରା ମୋହି ଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥ ମୂର୍ତ୍ତିଟିଏ ସେଇଠି ଦେଖନ୍ତୁ ଅଛି। ଏତେ ସୁନ୍ଦର ଜାଗା, ଏତେ ଜଗନ୍ନାଥଙ୍କର ମୂର୍ତ୍ତି, ଏତେ ଠାକୁରଙ୍କର ମୂର୍ତ୍ତି ଦେଖି ମନ ପୁରା ମୋହି ଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ଆମର ଏଇଠି, କେତେ ସୁନ୍ଦର ଜାଗା। ଆମେ ବହୁତ ସାରା ଏନ୍ଜୟମେଣ୍ଟ କରିଥିଲୁ, ମନ ମଧ୍ୟ ବହୁତ ଖୁସି ହେଇଯାଇଥିଲା। ଏଠି ଆହୁରି ଗୋଟେ ପଟ୍ଟଚିତ୍ର ଦେଖିଥିଲୁ, ଜଗନ୍ନାଥଙ୍କର ମୂର୍ତ୍ତି ଦେଖି ମନ ପୁରା ମୋହି ଯାଇଥିଲା। ହେ ଭଗବାନ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।